ହ୍ୟାଲୋ ଗାଇସ୍, ହାଏ। ଆଉ ବନ୍ଧୁମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଛି। ସିଏ ହେଉଛି, ଆପଣ ଯେଉଁ ଦେଖିଥିବେ କାଠି ଚିକେନ୍ ବା ତାକୁ ମଧ୍ୟ ଆପଣ ତନ୍ଦୁର ଚିକେନ୍ ମଧ୍ୟ କହିପାରନ୍ତି। ସେଇ ଯେଉଁ ତନ୍ଦୁର ଚିକେନ୍, ସେଇ ଯେଉଁ କାଠି ଚିକେନ୍ଟି ଆପଣ ଘରେ କେମିତି ପ୍ରସ୍ତୁତ କରିପାରିବେ, ତା'ର ଗୋଟିଏ ଇଏ ସଳଖ ଆଉ ସୁବିଧା ଉପାୟ ଆପଣଙ୍କୁ ମୁଁ କହିଦେବି। ଉପାୟରେ ଆପଣ ମାନେ ଘରେ ପୁରା ଯେଉଁ ପୋଡ଼ା ଚିକେନ୍ ଯେଉଁ ଯେମିତି ବାହାରେ ଯେମିତି ଖାଇବାକୁ ଲାଗେ, ଘରେ ବି ନିଶ୍ଚୟ, ମୁଁ କହୁଛି ଆପଣଙ୍କୁ, ଗ୍ୟାରେଣ୍ଟି ଦେଇକି ସେମିତି ପୁରା ଲାଗିବ। ଦେଖିବେ, ଆପଣ ଟ୍ରାଏ ଥରେ କରନ୍ତୁ। ଚାଲନ୍ତୁ ଏହାର ଦେଖିବା ପ୍ରସ୍ତୁତି କେମିତି କରିବେ। ପ୍ରଥମେ ଚିକେନ୍ ନେବେ, ସେଥିରେ ଅଦା ରସୁଣ ପେଷ୍ଟ ଟିକେ ନେବେ। ତାପରେ ସେଥିରେ ହଳଦୀ, ଏଥିରେ କ'ଣ ଧନିଆ ଗୁଣ୍ଡ ପକାଇବେ, ଧନିଆ ଗୁଣ୍ଡ। ତାପରେ ଆଉ ହଳଦୀ ଗୁଣ୍ଡ ଟିକେ ପକାଇବେ। ଦେନ୍ ହଳଦୀ ଗୁଣ୍ଡ ପରେ ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ମୁଁ ଏକାଠି କରିକି ଭାଜିକି ରଖିଥିଲି ଗୁଣ୍ଡ କରିକି, ତାକୁ ପକାଇବେ। ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ ଆପଣ ଏଇଟା ହେଉଛି ଗରମ ମସଲା ଗୁଣ୍ଡ ନେବେ। ଗୁଣ୍ଡ ନେଇକିରି ତାକୁ ମ୍ୟାରିନେଟ୍ କରିକିରି ଦହି ପକାଇବେ। ଦହି ଗୁଣ୍ଡ ପକାଇକିରି ମ୍ୟାରିନେଟ୍ କରିକିରି ତାକୁ ମିନିମମ୍ ତ ଅଧଘଣ୍ଟା ହିଁ କିନ୍ତୁ ରଖିବେ। ଅଧଘଣ୍ଟାରେ ଆପଣ ଅଧିକା ରଖିପାରନ୍ତି, ବଟ୍ ଅଧଘଣ୍ଟା ଯେମିତି ହେଲେ ରଖିବାକୁ ପଡ଼ିବ। ଅଧଘଣ୍ଟା ରଖି ତାକୁ ରଖିଦେବେ। ସିଏ ପୁରା ଚିକେନ୍ ଅଧଘଣ୍ଟା ରହିଲେ ଆମର ଚିକେନ୍ ଭିତରେ ଯେଉଁ ମସଲାର ଯେଉଁ ଫ୍ଲେଭର୍ ସବୁ ଥାଏ, ସେ ଚିକେନ୍ ଭିତରକୁ ସବୁ ଯାଏ। ତାପରେ ତାକୁ କ'ଣ କରିବେ, ଆପଣ ଯଦି କ'ଣ ଷ୍ଟିକ୍ ଥିବ, ସେଇ ଯେଉଁ ଯେଉଁ ଷ୍ଟିକ୍ରେ ସେଇ ଚିକେନ୍ ଗୁଡ଼ାକୁ ସବୁ ରଖିକି, ସବୁ ଗେଞ୍ଜିକିରି ସେଥିରେ ପୂରେଇକି ତାକୁ ଗ୍ୟାସ୍ରେ ଦେଖେଇଦେବେ। ଗ୍ୟାସ୍ରେ ଅନ୍ତତଃ 15 ମିନିଟ୍, 5 ମିନିଟ୍, 5 ମିନିଟ୍ରୁ 7 ମିନିଟ୍ ଖଣ୍ଡେ ଦେଖେଇଦେବେ। ଦେଖେଇଦେଲେ ଆପଣଙ୍କର ପୁରା ତନ୍ଦୁର ଚିକେନ୍ ଟାଇପ୍ର ଯେଉଁ ବା କାଠି ଚିକେନ୍ ପୁରା ପ୍ରସ୍ତୁତ ହେଇଯିବ। ଆଉ ମୋର ତ ଇଏ ତ ଏଇ ଚିକେନ୍ ଖାଇବାକୁ ମୋର ପୁଅ ଆଉ ମୁଁ ବହୁତ ମାନେ ଏତେ ପସନ୍ଦ ମୋତେ। ଆମମାନଙ୍କୁ ବାହାରେ ଯେତେବେଳେ ଯାଉ, ସେ କାଠି ଚିକେନ୍ ଖାଇବୁ। ତ ଏବେ ତ କରୋନା ଟାଇମ୍ରେ ଏହା ମିଳୁନି, ତ ସେଥିପାଇଁ ମୁଁ ତାକୁ କହିଲି, ନାଇଁ, ଘରେ ଟ୍ରାଏ କରେ। ଘରେ ସେଥିପାଇଁ ଟ୍ରାଏ କଲି, ଦେଖିଲି, ମୋତେ ତ ଟେଷ୍ଟ ଲାଗିଲା। ସେଥିପାଇଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ବନେଇଛି। ଯଦି ଆପଣ ମଧ୍ୟ ଟ୍ରାଏ ଥରେ କରନ୍ତୁ, ଟ୍ରାଏ କରିକି ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କୁ ଭଲ ଲାଗିଲା ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୋର ଚ୍ୟାନେଲକୁ ଅନ୍ୟ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କ'ଣ ରୋଷେଇ ସମ୍ବନ୍ଧୀୟ କି ଆଉ କ'ଣ, ତାହେଲେ ଆପଣ ମୋତେ ସବସ୍କ୍ରାଇବ୍ ଯଦି କରିବେ, ଆପଣ ନିଶ୍ଚୟ ମୋର ନେକ୍ସଟ ଭିଡ଼ିଓ ଆଉ ନୂଆ ଭିଡ଼ିଓ ଦେଖିପାରିବେ। ଏଥିରେ ବାଏ ଫ୍ରେଣ୍ଡସ୍, ବାଏ ବାଏ।